ଜୟ ଶ୍ରୀ ଜଗନ୍ନାଥ ସୁଧୀବୃନ୍ଦ। କଥାରେ ଅଛି, ନିଜ ବୁଦ୍ଧିରେ ଘାସ ପଛେ କାଟିବ, ପର ବୁଦ୍ଧିରେ କେବେ ହେଲେ ଘୋଡ଼ା ଚଳିବ ନାହିଁ। ମୁଁ ଆପଣଙ୍କୁ ଛୋଟିଆ କଥାଟିଏ କହିବି, କିନ୍ତୁ ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ, ସମସ୍ତଙ୍କୁ ଦେଖେଇବେ, ସମସ୍ତଙ୍କୁ ଜଣେଇବେ ଏବଂ ସମସ୍ତଙ୍କୁ ଶୁଣେଇବେ। କ'ଣ ଉପଲବ୍ଧି କରିବେ, ନିଶ୍ଚିତ ଭାବରେ ଆପଣ କମେଣ୍ଟସରେ ଦେବେ। କଥାଟି ହେଉଛି, ଜଣେ ବୃଦ୍ଧ ବ୍ୟକ୍ତି ଯାହାଙ୍କର ଗୋଟିଏ ପୁଅ, କୃଷକ ପରିବାରର, ଏତେ ଧନରତ୍ନ ନାହିଁ, କୃଷି କରିବା ହେଉଛି ମୁଖ୍ୟ ବ୍ୟବସାୟ। ଗଧଟିଏ ତାଙ୍କର ଥିଲା। ଗଧଟି ଯେତେବେଳେ ବୁଢ଼ା ହେଲା, ବାପା ପୁଅକୁ କହିଲେ, "ପୁଅରେ, ଗଧଟା ବୁଢ଼ା ହେଲେଣି, ଆଉ କାମକୁ ପାରୁନି, ତାକୁ ବଜାରରେ ବିକ୍ରି କରିଦେଇ ଗୋଟେ ଟୋକା ଗଧଟି ଆଣିବା।" ମେ ମାସ ଖରା ଦିନ, ଜ୍ୟେଷ୍ଠ ମାସ ଖରା, ଟାଇଁ ଟାଇଁଆ ଖରା। ବାପା ପୁଅ ଦୁଇ ଜଣ ଯାକ ଗଧଟିକୁ ବାନ୍ଧି ହାଟକୁ ବିକ୍ରି କରିବାକୁ ଚାଲିଲେ। ଯେତେବେଳେ ବାଟରେ ଯାଉଛନ୍ତି, କିଛି ଲୋକ ପଚାରିଲେ, "ମଉସା, ଗଧଟି ନେଇ କୁଆଡ଼େ ଯାଉଛ?" "ମୁଁ ଗଧଟି ନେଇ ଯାଉଛି ବଜାରରେ ବିକ୍ରି କରିବା, ଗୋଟେ ଟୋକାଳିଆ ଗଧ ଆଣିବା।" "ତମଠାରୁ ଗଧ ତ କେହି କିଣିବେନି।" "କାହିଁକି?" "ନା, ସମସ୍ତେ ଭାବିବେ ଗଧ ହେଲା ପାଳୁଆ ଗଧ, ଗଧ ଭାର ହୁଏ, ତମେ ତ ତାକୁ ଚଲେଇ ଚଲେଇ ନଉଛ, ଗଧଟାକୁ କିଏ କିଣିବ?" ଯେତେବେଳେ ବାପା ବିଚାର କଲା, "ପୁଅ, ତୁ ଗଧ ଉପରେ ବସି ପଡ଼।" ବାପା 80 ବର୍ଷର ହେଲେ ମଧ୍ୟ, ପୁଅ 20 ବର୍ଷର ହେଲେ ମଧ୍ୟ, ବାପା ଆଗରେ ପୁଅ ସଦାବେଳେ ଛୋଟ। ପୁଅଟି ଗଧ ପିଠିରେ ବସିଲା ଏବଂ ଚାଲିଲା ଦୁଇ ଜଣ ଯାକ। କିଛି ବାଟ ଯିବା ପରେ ଆଉ କେତେ ଜଣ ଲୋକ ଦେଖିଲେ, ପଚାରିଲେ, "ଆଚ୍ଛା ମଉସା, କୁଆଡ଼େ ଯାଉଛ?" "ନା, ଗଧଟାକୁ ବିକ୍ରି କରିବାକୁ ଯାଉଛି।" "ଏ ଯୋଉ ପିଲାଟି ବସିଛି, ସେ କିଏ?" "ନା, ମୋ ପୁଅ।" ଲୋକମାନେ କହିଲେ, "ହଇରେ, ତୁ ଏଡ଼ିକି କୁଳାଙ୍ଗା, ବୁଢ଼ା ବାପାଟାକୁ ଚଲେଇ ଚଲେଇ ତୁ ନିଜେ ବସି ଯାଉଛୁ ଗଧ ଉପରେ, ଲାଜ ଲାଗୁନି ତତେ?" ବାପା ସାଙ୍ଗେ ସାଙ୍ଗେ ପୁଅକୁ କହିଲେ, "ପୁଅରେ, ତୁ ଓହ୍ଲେଇ ପଡ଼, ଲୋକ କହୁଛନ୍ତି, ମୁଁ ବସି ପଡ଼େ।" ପୁଅକୁ ଓହ୍ଲେଇ ଦେଇ ଚଲେଇ ଚଲେଇ ନେଇ ବାପା ନିଜେ ଗଧ ଉପରେ ବସି ପଡ଼ିଲା। କିଛି ବାଟ ଯାଇଛନ୍ତି, ଆଉ କେତେଜଣ ସ୍ତ୍ରୀ ଲୋକମାନେ ପୋଖରୀ କୂଳରେ ଗାଧୋଉଥିଲେ। ପଚାରିଲେ, "ମଉସା, କୁଆଡ଼େ ଯାଉଛ?" "ମୁଁ ଗଧଟାକୁ ବିକ୍ରି କରିବାକୁ ଯାଉଛି।" "ଏ ଯୋଉ ଗଧ ସାଙ୍ଗରେ ଯାଉଛି, ସେ କିଏ?" "ନା, ମୋ ପୁଅ।" "ସେ କ'ଣ ତମ ସାବତ ପୁଅ?" "ନାଇଁ ନାଇଁ, ସେ ମୋ ନିଜ ପୁଅ, ଗୋଟିଏ ବୋଲି ମୋର ପୁଅ।" "କେଉଁ ଭଳିଆ ବାପା ତମେ? ପୁଅଟାକୁ ଚଲେଇ ଚଲେଇ ତମେ ବାପା ବୁଢ଼ା ବୟସରେ ଗଧ ଉପରେ ବସିକି ଯାଉଛ, ତମକୁ ଲାଜ ଲାଗୁନି?" ବାପା ପଚାରିଲେ, "ପୁଅରେ, ତୁ ବସିଲେ କହିଲେ, ମୁଁ ବସିଲେ କହିଲେ, ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ବସି ପଡ଼ିବା।" ଯେତେବେଳେ ବାପ ପୁଅ ଦୁଇ ଜଣ ଯାକ ଗଧ ଉପରେ ବସି ପଡ଼ିଲେ ଏବଂ ଗଧଟି ନେଇ ଆଗକୁ ଆଗକୁ ଯାଉଛନ୍ତି, କେତେ ଜଣ ଯୁବକ ଖେଳୁଥିଲେ। ପଚାରିଲେ, "ମଉସା, ତମେ କୁଆଡ଼େ ଯାଉଛ?" "ନା, ଗଧଟାକୁ ବିକ୍ରି କରିବାକୁ।" "ନା, ତମେ ହାଟରେ ପହଞ୍ଚିଲା ବେଳେ ବୋଧହୁଏ ଗଧ ଆଉ ନଥିବ। ଖରାଦିନ, ଟାଇଁ ଟାଇଁଆ ଖରା, ଗଧର ପାଟିରୁ ଫେଣ ବାହାରିଲେଣି, ତମେ ତାକୁ ନେଇ ବିକ୍ରି କରିପାରିବ ତ?" ସେତେବେଳେ ବାପା ପୁଅକୁ କହିଲା, "ପୁଅରେ, ତୁ ବସିଲେ କହିଲେ, ମୁଁ ବସିଲେ ଲୋକ କହିଲେ, ଆମେ ଦୁଇ ଜଣ ବସିଲେ ଲୋକ କହିଲେ, ଗୋଟେ କାମ କରିବା, ଆମେ ଆଉ କେହି ବସିବାନି।" ବାପା ପୁଅ ବୁଦ୍ଧି ପାଞ୍ଚି ଗୋଟିଏ ବାଉଁଶ ଆଣି ଗଧଟିର ଚାରିପାଦ ବାନ୍ଧି ଦେଇ ତାକୁ ଭାର କରି ବାପା ପୁଅ ବୁହାଇ ବୁହାଇ ଚାଲିଲେ। କିଛି ବାଟ ଅତିକ୍ରମ କରିସାରିଲା ପରେ ଗୋଟେ ନାଳ ପଡ଼ିଲା। ନାଳରେ ପାର ହେବା ପାଇଁ ଗୋଟେ ଧଡ଼ା ବା ଚାର ପଡ଼ିଥିଲା। ବାପା ପୁଅ ଗଧଟିକୁ କାନ୍ଧେଇ କାନ୍ଧେଇ ବାଉଁଶରେ ଯାଉଛନ୍ତି। ଗଧଟି ଯେତେବେଳେ ପାଣିକୁ ଦେଖିଦେଲା, ମେ ମାସ ଖରାଦିନ, ଧାନ କିଆରିକୁ ପାଣି ଯିବା ପାଇଁ କେନାଲରେ ବହୁତ ପାଣି। ଗଧଟି ଯେତେବେଳେ ଦେଖିଦେଲା ପାଣିକୁ ଆଉ ଗୋଟିଏ ଗଧ ବୋଲି, ଗଧଟିକୁ ହଲିଗଲା। ହଲିଗଲା ପରେ ବାପା ପୁଅ ଦୁଇ ଜଣ ଯାକ ଗଧ ସମେତ କେନାଲରେ ପଡ଼ିଗଲେ। ନାଳରେ ପାଣି ଫୁଲ୍। ବାପା ପୁଅ ପହଁରି ପହଁରି ନିଜର ଜୀବନ ରକ୍ଷା କରିବା ପାଇଁ ଉପରକୁ ଉଠିଲା ବେଳେ ଗଧଟି ବଞ୍ଚି ଯାଇଥାନ୍ତା, କିନ୍ତୁ ଗଧର ଚାରିପାଦଟା ବନ୍ଧା ହେଇଥିଲା। ଗଧଟା ମୃତ୍ୟୁବରଣ କରିଲା। ଯଦି ବାପା ପୁଅ କାହାରି କଥା ନ ଶୁଣି ଗଧଟିକୁ ଚଲେଇ ଚଲେଇ ନେଇଥାନ୍ତେ, ତାହେଲେ ବୋଧହୁଏ ହାଟରେ ବିକ୍ରି କରି ଭଲ ଗଧଟି ଆଣିଥାନ୍ତେ। ତେଣୁ ସଜ୍ଜନ ବୃନ୍ଦ, ଲୋକମାନେ ଆପଣ ତଳକୁ ଚାହିଁଲେ କହିବେ, ଉପରକୁ ଚାହିଁଲେ କହିବେ, ସାଇଡରେ ଚାହିଁଲେ କହିବେ। ସେଥିପାଇଁ କୁହାଯାଏ, ଆପଣ ନିଜ ବୁଦ୍ଧିରେ ଘାସ ପଛେ କାଟନ୍ତୁ, ପର ବୁଦ୍ଧିରେ କେବେ ହେଲେ ଘୋଡ଼ା ଚଢ଼ନ୍ତୁ ନାହିଁ। ଅନେକ ଲୋକ ଅନେକ ପ୍ରକାର କଥା କହିବେ, ଅନେକ ଲୋକ ଅନେକ ପ୍ରକାର ସଜେସନ୍ ଦେବେ, କିନ୍ତୁ ଆପଣ ଯେଉଁ କାମ କରିବେ, ଆପଣ ମନକୁ ପଚାରନ୍ତୁ, ବୁଦ୍ଧିକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ ଏବଂ ନିଜର ପରିସ୍ଥିତିକୁ ଦେଖନ୍ତୁ, ତାପରେ କାମଟିକୁ ଆଗକୁ ନିଅନ୍ତୁ। ଆପଣଙ୍କ ଜୀବନରେ କଲ୍ୟାଣ ହେବ ଏବଂ କେବେ ହେଲେ ପଛ ଘୁଞ୍ଚା ଦେବେ ନାହିଁ କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ କିମ୍ବା ଆପଣଙ୍କର କୌଣସି କ୍ଷତି ହେଇପାରିବ ନାହିଁ କି ମନେ ମନେ ଆପଣ ଲଜ୍ଜିତ ହେବେ ନାହିଁ। କ'ଣ ବୁଝିଲେ, ଆପଣ ନିଶ୍ଚିତ କମେଣ୍ଟସରେ ଦେବେ। ଜୟ ଶ୍ରୀ ଜଗନ୍ନାଥ।